ପ୍ରଣାମ ଦର୍ଶକ ବନ୍ଧୁ, ପ୍ରଣାମ ଆପଣଙ୍କୁ। ମୁଁ ଜଣେ ଶିଳ୍ପୀ। ମୋ ନାଁ ବ୍ରଜକିଶୋର ଜେନା। ମୋ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋହିରାପଦା ଗ୍ରାମରେ। ମୁଁ ଜଣେ ଶିଳ୍ପୀ। ବିଭିନ୍ନ ପ୍ରକାର ତୈଳଚିତ୍ର ଠାରୁ ଆରମ୍ଭ କରି ପ୍ରକୃତିର ବିଭିନ୍ନ ଅଧିକନ୍ତୁ ବସ୍ତୁରେ ମୁଁ କଳାକୃତି ନିର୍ମିତ କରିଛି। ପେଶାରେ ମୁଁ କଳାକାର, କିନ୍ତୁ ନିଶାରେ ମୁଁ କବି ତ ହେଇନି, କବି ହେବାକୁ ଚେଷ୍ଟା କରିଛି। ତେଣୁ ମୋର 5ଟି କାବ୍ୟ ଓ ଅନ୍ୟାନ୍ୟ କବିତା ମଧ୍ୟ ଅଛି, ଖଣ୍ଡକାବ୍ୟ ମଧ୍ୟ ଅଛି ଅନୁପ୍ରାସ ଲେଖାରେ। ପ୍ରଥମ କାବ୍ୟଟି ମୋର ହେଲା ବିଦଗ୍ଧ ରାଧା, ପୌରାଣିକ। ଦ୍ୱିତୀୟ କାବ୍ୟଟି ଭ୍ରଷ୍ଟାଚାର, ପୌରାଣିକ। ତୃତୀୟ କାବ୍ୟଟି ହେଲା ପାଦପ ବିଳାପ। ଚତୁର୍ଥ କାବ୍ୟଟି ହେଲା ଅପୂର୍ବ ମିଳନ। ପଞ୍ଚମ କାବ୍ୟଟି ହେଲା ପିଶାଚୀ ଜାହ୍ନବୀ। ମୁଁ ଆଜି ଆପଣମାନଙ୍କୁ ମୋ ଚିତ୍ରକଳା ଯେ କି ତୈଳଚିତ୍ରରେ କରିଥିବା 6 ଋତୁ, ମୁଁ ଆଗେ ପ୍ରତ୍ୟେକ ପେଣ୍ଟିଂ କରିବା ପୂର୍ବରୁ କିମ୍ବା କଳାକୃତି କରିବା ପୂର୍ବରୁ ପ୍ରଥମେ ମୁଁ କ'ଣ କରେ ନା, ମୁଁ କବିତା ଆକାରରେ ଲେଖେ। ସେ କବିତା ସବୁ ଆମର ବର୍ତ୍ତମାନ ସମୟର କବିତା ନୁହଁ, କବିତା ଶୈଳୀର ନୁହଁ। ରୀତି ଯୁଗର କବିମାନଙ୍କ ଭଳି ମୋର କବିତା ଏବଂ କାବ୍ୟ। ସେ କାବ୍ୟ ମୁଁ ସେଇ 6 ଋତୁକୁ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି ଚିତ୍ର ସହ। ଚିତ୍ର ସହ ମୁଁ 6 ଋତୁକୁ କେମିତି କାବ୍ୟ ଭାବ, ଖଣ୍ଡକାବ୍ୟ ଭାବରେ ଲେଖିଛି, ତାକୁ ମୁଁ ବର୍ଣ୍ଣନା କରିବି ଅନୁପ୍ରାସରେ ଲେଖା। ଗ ଗ୍ରୀଷ୍ମ ଗ ଅନୁପ୍ରାସ, ବର୍ଷା ବ ଅନୁପ୍ରାସ, ଶରତ ସ ଅନୁପ୍ରାସ, ଏମିତି ଅନୁପ୍ରାସରେ ଲିଖିତ। ଇଏ ମୋର ଯେଉଁ 6 ଋତୁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି, 6 ପ୍ରକାର ରସରେ ବିଭକ୍ତ। ପ୍ରଥମ ରସଟି ହେଲା ଉଗ୍ର ରସ ବା ବୀର ରସ। ସେ ବୀର ରସ ଗ୍ରୀଷ୍ମ। ତାପରେ ଆସିଲା କାରୁଣ୍ୟ ରସ ବର୍ଷା। ତାପରେ ଆସିଲା ବିଷାଦ ରସ ଶରତ। ତାପରେ ଆସିଲା ହାସ୍ୟ ରସ ହେମନ୍ତ। ତାପରେ ଆସିଲା ଶାନ୍ତ ରସ ଶୀତ। ତାପରେ ଶୃଙ୍ଗାର ରସ ବସନ୍ତ। ଏଇ ଯୋଉ 6 ଋତୁକୁ ମୁଁ ସ୍ତ୍ରୀଲିଙ୍ଗରେ ବ୍ୟବହାର କରିଛି, ପ୍ରଭାବ କରୁଥିବା ଋତୁମାନେ ଉପର ସ୍ତରରେ ରହିଛନ୍ତି ଏବଂ ପ୍ରଭାବିତ ହେଉଥିବା ଧରିତ୍ରୀ ସେ ତଳ ମାର୍ଗରେ ଅଛନ୍ତି। 6 ଋତୁଙ୍କୁ 6ଟା ଷଡ଼ ରସରେ ବିଭକ୍ତ କରିଛି ଏବଂ ଚାରି ଜାତିରେ ବିଭକ୍ତ କରିଛି ନାରୀମାନ, ଚାରି ଜାତିରେ। ଯେମିତି ଆପଣଙ୍କ ଶାସ୍ତ୍ରରେ ଅଛି, ପଦ୍ମିନୀ ପଦ୍ମଗନ୍ଧାଶ୍ଚ ଦୁଗ୍ଧ ଗନ୍ଧାଶ୍ଚ ଚିତ୍ରିଣୀ, ଶଙ୍ଖିନୀ ମତ୍ସ୍ୟଗନ୍ଧାଶ୍ଚ ମଦଗନ୍ଧାଶ୍ଚ ହସ୍ତିନୀ। ଆପଣ ଶାସ୍ତ୍ର କଥା ଆପଣ ନିଶ୍ଚିତ ଆପଣଙ୍କୁ ଜଣାଥିବ। ପଦ୍ମିନୀ ପଦ୍ମ ଫୁଲ ଭଳିଆ ତାର ଗନ୍ଧ ଏବଂ ଚିତ୍ରିଣୀ ଦୁଗ୍ଧ ଭଳି ତାର ଗନ୍ଧ, ଶଙ୍ଖିନୀ ମତ୍ସ୍ୟ ମାନେ ଆମିଷ ଭଳି ତାର ଗନ୍ଧ, ଆଉ ହସ୍ତିନୀ ନିଚସ୍ତରିଆ ନାରୀ ଯେ କି ମଦ ଭଳି ତାର ଗନ୍ଧ, ମାଦକ ଦ୍ରବ୍ୟ ଭଳି ତାର ଗନ୍ଧ। ପ୍ରଥମ ହେଲା ମୋର ଗ୍ରୀଷ୍ମ। ଗ୍ରୀଷ୍ମ ଉଗ୍ର ରସ। ସିଏ ହେଲା ଆପଣଙ୍କର ମଦଗନ୍ଧା, ହସ୍ତିନୀ ଜାତିଆ, ନିର୍ଲଜ, ନିର୍ଲଜୀ, ମୁକ୍ତକେଶା, ଉଗ୍ର, ଉଦଣ୍ଡି, କାମୁକ। ସିଏ କଣ କରିଛି? ଯେତେବେଳେ ଗ୍ରୀଷ୍ମ ଆସିକି ପହଞ୍ଚି ଯାଇଛି ଧରା ପୃଷ୍ଠରେ, ଧରାବକ୍ଷର ସୌନ୍ଦର୍ଯ୍ୟତାକୁ ନଷ୍ଟ କରିଦେଇଛି। ଧରାବକ୍ଷର ସମ୍ପୂର୍ଣ୍ଣ ସବୁଜିମାକୁ ସେ ନଷ୍ଟ କରିଦେଇଛି। ସମସ୍ତଙ୍କୁ ଅତିରିକ୍ତ ଅତିଷ୍ଠ କରିଦେଇଛି ତାର ଉତ୍ତାପରେ, ଯେଟା କି ଧରା ସଂଜ୍ଞାହୀନ ହେଇଯାଇଛି, ଜ୍ଞାନହୀନ। ଧରାର ଆଉ ଜ୍ଞାନ ନାହିଁ। ଅର୍ଦ୍ଧଲଗ୍ନ, ଲଗ୍ନ। ଏଇ ଯୋଉ ରୂପଟା ଦେଲି ମୁଁ ଗ୍ରୀଷ୍ମର, ସେ ହେଲା ଲଗ୍ନ ରୂପ। ଧରିତ୍ରୀ ବି ସେମିତି ସମାନ ଭାବରେ ସେ କରିଦେଇଛି ଯେ କି ସିଏ ବି ଲଗ୍ନ କରିଦେଇଛି ଧରିତ୍ରୀ। କିଏ ନା ଗ୍ରୀଷ୍ମ। ଗ୍ରୀଷ୍ମ ଲଗ୍ନ କରିଦେଇଛି, ସମ୍ପୂର୍ଣ୍ଣ ସବୁ ସୌନ୍ଦର୍ଯ୍ୟତା ତାର ନଷ୍ଟ କରିକି ଲଗ୍ନ ତା ଭିତରେ ପକେଇ, ସଂଜ୍ଞାହୀନ ଭାବର ପକେଇ ଦେଇଛି ଗ୍ରୀଷ୍ମ ଧରିତ୍ରୀ। ତାପରେ ଆସିଲା କାରୁଣ୍ୟ ରସ ବର୍ଷା, ବର୍ଷା ଆସି ପହଞ୍ଚିଛି। ସେ ହେଲା କୋଉ ଜାତିଆ? ଶଙ୍ଖିନୀ ଜାତିଆ, ଗନ୍ଧ ମତ୍ସ୍ୟ ଗନ୍ଧ। ସେ କଣ କରିଛି ନା ଧରିତ୍ରୀକି ଧୀରେ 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 ସଜ୍ଜୀବିତ କରେଇଛି। ସେ ବି ଉଗ୍ର କାମୁକ, ସେ ଜାତିର ନାରୀ ଉଗ୍ର ଏବଂ କାମୁକ ଉଦଣ୍ଡୀ। ତୃତୀୟରେ ଆସିଛି ବିଷାଦ ରସ, ଇଏ ହେଲା କାରୁଣ୍ୟ ରସ। ତୃତୀୟରେ ଆସିବ ବିଷାଦ ରସ, କିଏ? ଶରତ। ଶରତ ଆସିକି ପଦାର୍ପଣ କରିଛନ୍ତି ଧରିତ୍ରୀ ବକ୍ଷରେ। ଦେଖୁଛନ୍ତି ପରିସ୍ଥିତି ପୃଥିବୀର, ଧରିତ୍ରୀର, ତାକୁ ତାର ଲଗ୍ନଟାକୁ ସେ ଦୂରେଇ ଦେବାକୁ ଚେଷ୍ଟା କରିଛନ୍ତି। ସେ ଖଣ୍ଡେ ସବୁଜ ଶାଢୀଟି ତା ଦେହରେ ପକେଇ ଦେଇଛନ୍ତି। ଇଏ ହେଲେ କଣ? ଏଇ ଯୋଉ ବିଷାଦ ରସ ଶରତ ଆସି, ସେ କଣ ଜାତିଆ? ସେ ହେଲା ଚିତ୍ରିଣୀ ଜାତିଆ, ଦୁଗ୍ଧ ଗନ୍ଧ। ତାର ଟିକେ ସମବେଦନା ତାଙ୍କ ଏମାନଙ୍କ ପାଖରେ ରହିଛି। ଏମାନେ ନିର୍ଲଜ୍ଜ ନୁହନ୍ତି, ଏମାନଙ୍କର ସମ୍ଭ୍ରମତା ତାଙ୍କ ପାଖରେ ରହିଛି। ତେଣୁ ସେ ଧରିତ୍ରୀକି ଗୋଟେ ସବୁଜ ଶାଢୀରେ ଆବୃତ କରିଦେଇଛି। ତାପରେ ଆସିଛି ହାସ୍ୟରସ ହେମନ୍ତ, ଇଏ ବି ସେ ଏକା ଜାତିଆ, ସେ ବି ସେଇ ଦୁଗ୍ଧଗନ୍ଧ, ସେ ବି ସେଇ ଚିତ୍ରିଣୀ ଜାତିଆ। ସିଏ ଶରତ ଦେଇଥିବା ସେଇ ସବୁଜିମା ଶାଢୀକି ଶିଶୁର ରୂପ ଶିଶିର ରୂପକ ମୁକ୍ତାରେ ସୁସଜ୍ଜିତ କରିଛି। କିଏ ନା ହେମନ୍ତ। ତାପରେ ଆସିଛି ଶାନ୍ତ ରସ ପଦ୍ମିନୀ ଜାତିଆ ଶୀତ, ତାକୁ ଅଳଙ୍କୃତ କରେଇଛି, ଅଳଙ୍କୃତ ତାକୁ କରେଇଛି, ସୁନ୍ଦର ଭାବରେ ଅଳଙ୍କୃତ କରେଇଛି। ଏକମାତ୍ର ମୋ ଋତୁଚକ୍ର ଭିତରେ ପୁରୁଷ ହେଲା ବସନ୍ତ, ପୂର୍ବକୁ ଆସିବ ବସନ୍ତ, ବସନ୍ତ ସହିତ ମିଳନ ହବ ଧରିତ୍ରୀର ଏବଂ କାମନା ବୃଦ୍ଧି ହବ, ସୃଷ୍ଟି ସ୍ଥିତି ସମ୍ଭବ ହବ। ଏଇ ଲକ୍ଷ୍ୟରେ ମୁଁ ତାକୁ ପ୍ରସ୍ତୁତି କରିଛି, ତେଣୁ ତାକୁ ଅଳଙ୍କୃତ କରିଦେଇଛନ୍ତି। ତାପରେ ଆସିଛି ବସନ୍ତ, ଶୃଙ୍ଗାର ସମ୍ଭୋଗରେ ବିଭୋର ଧରିତ୍ରୀ। ଏତେ ଦୁଃଖ ଏତେ ଯନ୍ତ୍ରଣା ପରେ ସେ ଆଜି ସମ୍ଭୋଗ ଶୃଙ୍ଗାରରେ ବସନ୍ତ ସହିତ ତାର ଭେଟ ହେଇଛି, ସମ୍ଭୋଗ ଶୃଙ୍ଗାରରେ ମତ୍ତ। ଠିକ ଏଇ ସମୟରେ ସେ ଦେଖୁଛନ୍ତି ପୂର୍ବାଭାସ, ପୁଣି ଆସିବ ସେଇ ଗ୍ରୀଷ୍ମ, ତାକୁ କବଳିତ ପୁଣି କରିଦବ, ପୁଣି ସଂଜ୍ଞାହୀନ କରିଦବ, ପୁଣି ଲଗ୍ନ କରିଦବ, ସବୁଜିମା ପୁଣି ନଷ୍ଟ କରିଦବ, ମନୋରମତା ନଷ୍ଟ କରିଦବ। ଏଇଠି ଦେଖିବେ ସେ ଚିତ୍ରର ପ୍ରତ୍ୟେକ ଉପର ଭାଗର ଗୋଟେ ଗ୍ଲୋବଟେ ରହିଛି, ତାପରେ ଗୋଟେ ଆଭା, ଅର୍ଥ ପୃଥିବୀ କି କିମ୍ବା ପ୍ରତ୍ୟେକ ପ୍ରାଣୀ ଜୀବନକୁ ଦୁଃଖ ସୁଖ ସମାଚାର ଯନ୍ତ୍ରଣା ଏ ସବୁ ଧୀରେ ଧୀରେ ଗୋଲାକୃତି ଭାବରେ ଘୁରି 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 ଚାଲିଛି। ତେଣୁ ପ୍ରତ୍ୟେକ ଯେମିତି ଋତୁ, ପ୍ରଥମେ ଗ୍ରୀଷ୍ମ ଋତୁ ଯେଉଁ ପ୍ରଭାବ ତା ଯାହା ତା ପ୍ରଭାବରେ ପ୍ରଭାବିତ ହୋଇ ପଡ଼ିଲା, ଅତି ସଂଜ୍ଞାହୀନ ହୋଇ ପଡ଼ିଲା ଗ୍ରୀଷ୍ମ, ସେ ଆଜି ପୁଣି ପୁନରୁଦ୍ଧାର ହେଇ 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 ବସନ୍ତ ସହିତ ସମ୍ଭୋଗ ସମୟର ସେଇ ଯେଉଁ ସୁଖ ସମୟର ପୁଣି ପୂର୍ବାଭାସ ହେଇଗଲା ଗ୍ରୀଷ୍ମ। ଠିକ ସେମିତି ମଣିଷର ଜୀବନ ଏଇ ଚିନ୍ତାଧାରାରେ ମୁଁ ପ୍ରସ୍ତୁତ କରିଛି ଏଇ ଛଅ ଋତୁକୁ। ପ୍ରଥମେ ଅନୁପ୍ରାସର ଲେଖା ଇଏ, ମୁଁ ଆପଣଙ୍କୁ ଗ୍ରୀଷ୍ମ ଗୋ ଅନୁପ୍ରାସର କବିତାଟି ପାଠ କରିବି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୁଝେଇ ଦେବି। ଗ୍ରୀଷ୍ମ ଆଗମ ଉଦନ୍ତ ଋତୁ ବର ହେଜିଲେ, କ୍ରାନ୍ତି ଅଙ୍ଗ ତେଜି ସଧିରେ ଭୌମ୍ୟ ମାର୍ଗେ ଗମିଲେ। ଗୋସା ପୂର୍ଣ୍ଣ ଅଙ୍ଗେ ପ୍ରବେଶ ଉଗ୍ର ସେମତ ଗୋଷ, ଗୁମଟ ପ୍ରଭାବେ ଭରିଲେ ପ୍ରାଣୀ ହୃଦରେ ତ୍ରାସ। ଗୃହାଧୀଶ ଅଙ୍ଗୁ ଝରିଲା କୁଟି ବହ୍ନି କଣିକା, ଗୁମନ୍ତ ଅଙ୍ଗକୁ ଦହିଲା ନିର୍ଦ୍ଦୟ ଅଗ୍ନି ଶିଖା। ଗଳିଲା ଅଙ୍ଗରୁ ପ୍ରବଳ ଘମ୍ର ତିନ୍ତାଇ ବାସ, ଗର କଣ୍ଠପର ସାୟକ ଗୁଣ ହେଲା ବିନାଶ। ଗ୍ରାମ୍ୟ ମୃଗ ଜିହ୍ୱା ଲମ୍ବିଲା ମହାକାଳିକା ପ୍ରାୟ, ଗାତ୍ର ନୀର ମଧ୍ୟେ ଥୋଇନ ଥୁକେ ଲଭିଲେ ଥୟ। ଗୁଡ଼ାକା ତେଜିଲା ନୟନୁ ଖର ତପ ତାପ ପ୍ରଭାବେ, ଗୁଡ଼ ମାର୍ଗ କମ୍ପି ଉଠିଲା ହିମ ବାତ ଅଭାବେ। ଗୋତ୍ରା ଅଭୟବ ଅବୟବ ଶୋଭିତ ଥିଲା ବସନ୍ତ ଦାନ, କୋଷ ତାପ ତାହା ବିଧ୍ୱଂସୀ କଲା ହତ ଚେତନ। ବୁଝିପାରିବେନି ନିଶ୍ଚିତ, ବୁଝିପାରୁଥିବେ ନିଶ୍ଚିତ, କିମ୍ବା ଯଦି ଅବୁଝା ହଉଛି ମୁଁ ତାକୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ପ୍ରଥମେ ଗ୍ରୀଷ୍ମ ଆଗମ ଉଦନ୍ତ, ଉଦନ୍ତ ମାନେ ହେଲା ବାର୍ତ୍ତା। ଋତୁବର ହେଇଯିବେ, ଋତୁବର କିଏ ହେଲେ? ବସନ୍ତ। ସିଏ ଜାଣିନେଲେ ଯେ ଆ ପରବର୍ତ୍ତୀ ଶାସନ କାଳ ଆସୁଛି ଗ୍ରୀଷ୍ମର। ଗ୍ରାନ୍ତି ଅଗ ଅଙ୍ଗ ତେଜି ସଧିରେ ଭୌମ୍ୟ ମାର୍ଗେ ଗମିଲେ। ଗ୍ରାନ୍ତି ମାନେ ହେଲା ପୃଥିବୀ, ପୃଥିବୀର ଅଙ୍ଗ ତ୍ୟାଗ କରିକି ଭୌମ୍ୟ ମାନେ ହେଲା ଆକାଶ, ସେ ଆକାଶ ମାର୍ଗକୁ ଉଠିଗଲେ। ଗୋସା ପୂର୍ଣ୍ଣ ଅଙ୍ଗେ ପ୍ରବେଶ ଉଗ୍ର ସେମତ ଗୋଷ, ଗୁମଟ ପ୍ରଭାବେ ଭରିଲେ ପ୍ରାଣୀ ହୃଦୟରେ ତ୍ରାସ। ଗୋସା ପୂର୍ଣ୍ଣ ମାନେ ଅତି ଉତ୍ତପ୍ତ ଗରମ, ଉଗ୍ର। ଗୋସା ପୂର୍ଣ୍ଣ ଅଙ୍ଗେ ପ୍ରବେଶ ଉଗ୍ର ସେମତ ଗୋଷ, ଉଗ୍ର ରୂପର ଉଗ୍ର ରୂପ ଧାରଣ କରିକି ମତ୍ତ ଗୋଷ ମାନେ ଗ୍ରୀଷ୍ମ ଆସିକି ପହଞ୍ଚିଗଲେ। ଗୋଷ ମାନେ ହେଲା ଗ୍ରୀଷ୍ମ ଆସିକି ପହଞ୍ଚିଗଲେ। ଗୁମଟ ପ୍ରଭାବେ ଭରିଲେ ପ୍ରାଣୀ ହୃଦୟରେ ତ୍ରାସ। ଗୁମଟ ମାନେ ଅତି ଉତ୍ତାପ, ପ୍ରାଣୀ ହୃଦୟର ତ୍ରାସ ଜାତ କଲେ, ମାନେ ଭୟ ଜାଗ୍ରତ କରେଇଦେଲେ। ଗଳିଲା ଅଙ୍ଗରୁ ପ୍ରବଳ ଘମ୍ର ଚିନ୍ତାଇ ବାସ, ଗର କଣ୍ଠପର ଛାୟକ ଗୁଣ କଲା ବିନାଶ। ଗଳିଲା ଅଙ୍ଗରୁ ମାନେ ଝରିଲା, ଅଙ୍ଗରୁ ଘମ୍ର ମାନେ ହେଲା ଝାଳ, ଝାଳ ଯୋଗୁ ଝରି ପଡ଼ିଲା। ପ୍ରତ୍ୟେକ ପ୍ରାଣୀ ଅଙ୍ଗରୁ ଝାଳ ସ୍ରବିତ ହେଲା। ରମିଲା ତିନ୍ତାଇ ବାସ ମାନେ ବାସ ବସନକୁ ତିନ୍ତେଇ ଦେଲା। ଗର କଣ୍ଠପର ଛାୟକ ଗୁଣ କଲା ବିନାଶ। ଗର କଣ୍ଠପର ମାନେ କାମନା ବା କାମଦେବ, ତା ଗୁଣକୁ ବିନାଶ କରିଦେଲା। କାମନା କାହାର ଦେହରେ ରହିଲା। ଗ୍ରାମ୍ୟ ମୃଗ ଜିହ୍ୱା ଲମ୍ବିଲା ମହାକାଳିକା ପ୍ରାୟ। ଗ୍ରାମ୍ୟ ମୃଗ କାହାକୁ କୁହାଯାଏ? କୁକୁର ମାନଙ୍କୁ, ସ୍ନାନ ଶ୍ୱାନ ମାନଙ୍କୁ। ଗ୍ରାମ୍ୟ ମୃଗ ଜିହ୍ୱା ଲମ୍ବିଲା ମହାକାଳିକା ପ୍ରାୟ, ଗାତ୍ର ନୀର ମଧ୍ୟେ ଥୋଇନ ଥୋକେ ଲଭିଲେ ତୟ। ଗାତ୍ର ମାନେ ହେଲା ଶରୀର, ତାଙ୍କର ଜିହ୍ୱା ମାନେ ମହାକାଳିକା ପ୍ରାୟ ଜିହ୍ୱା ଲମ୍ବି ହେଲା କୁକୁର ମାନଙ୍କର। ନିଶ୍ଚିତ ଆପଣ ମାନେ ଅନୁଭବ କରୁଥିବେ ଗ୍ରୀଷ୍ମ କାଳର ସେ ଯୋଉ ଶ୍ୱାନ କୁକୁର ମାନଙ୍କର ଯୋଉ ଜିଭଟା କେତେ ଲମ୍ବା ହେଇଯାଇଥାଏ ଏବଂ ସେ ସବୁବେଳେ ଧଇଁସଇଁ ଧଇଁସଇଁ ହବା ଭଳି ଲାଗିଥାଏ। ଗାତ୍ର ନୀର ମଧ୍ୟେ ଥୋଇନ ଥୋକେ ଲଭିଲେ ଥୟ। ଗାତ୍ର ମାନେ ହେଲା କଣ? ଶରୀର, ଶରୀରକୁ ନୀର ମଧ୍ୟରେ ଥୋଇକିରି ଥୋକେ କଣ କଲେ ନା ଶାନ୍ତି ଲାଭ କଲେ। ଗୁଡ଼ାକା ତେଜିଲା ନୟନ ଖର ତାପ ପ୍ରଭାବେ। ଗୁଡ଼ାକା ମାନେ ନିଦ, ନିଦ୍ରା ଖୋଜିଲା ନୟନ ଖର ତାପ ପ୍ରଭାବେ। ଖର ତାପ ପ୍ରଭାବରେ କି ନିଦ ଆଉ ଆସିଲା ନାହିଁ। ଗୁଡ଼ ମାର୍ଗ କମ୍ପି ଉଠିଲା ହିମବାତ ଅଭାବେ। ଗୁଡ଼ ମାର୍ଗ ହେଲା କି ଛାତି, ହିମବାତ ମାନେ ଥଣ୍ଡା ବାୟୁ ଅଭାବରେ କି ଗୁଡ଼ ମାର୍ଗ ମାନେ ଛାତି ଥରି ଉଠିଲା। ଗୋତ୍ରା ଅଭୟ ଅବୟବ ଶୋଭିତ ଥିଲା ବସନ୍ତ ଦାନ। ଗୋତ୍ରା ମାନେ ଧରିତ୍ରୀ, ତା ଅବୟବ ଯୋଉ ସୁନ୍ଦର ହେଇଥିଲା ତା ଦାନ ବସନ୍ତର ଥିଲା। ଗୋଷ ତାପ ତାହା ବିଧ୍ୱଂସୀ କଲା ହତ ଚେତନ। ଗୋଷ ମାନେ ହେଲା ଗ୍ରୀଷ୍ମ, ତା ତା ଉତ୍ତାପ ଏଇ ଯୋଉ ସୌନ୍ଦର୍ଯ୍ୟତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ଇଏ ହେଲା ଗ ଅନୁପ୍ରାସରେ ପ୍ରଥମ ଆଦ୍ୟ ଅକ୍ଷର ରହିଥିଲା ଆମର ଗ। ଆଜି ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ପର ଅଧ୍ୟାୟରେ ମୁଁ ଆପଣଙ୍କୁ ଭେଟିବି ଏବଂ ଆଉ ସୁନ୍ଦର ବର୍ଷା, ପୁଣି ଗୋ ଅନୁପ୍ରାସରେ ବର୍ଷା କେମିତି ଲେଖିଛି ତାକୁ ଆପଣଙ୍କ ଆଗରେ ବ୍ୟାଖ୍ୟା କରିକି ସୁନ୍ଦର ଭାବରେ ବ୍ୟାଖ୍ୟା କରିବି। ଏତିକି ମୁଁ ରହୁଛି। ପ୍ରଣାମ ଦର୍ଶକ ବନ୍ଧୁ।